ଆଜ୍ଞା ଥରେ ଭାବିକି ଦେଖିଲେ ଜନ୍ମରୁ ମଲା ଯାଏ ଯଦି ଆମ ଜୀବନଟା ପୁରା ସ୍ମୁଥ ପଳେଇବ ଘିଅ ଭଳିଆ ତାହେଲେ ଆମକୁ ଭଲ ଲାଗିବ ଏଇ ଘିଅ ଭଳିଆ କିମ୍ବା ଯୋଉ ମଲେଇ ଭଳିଆ ଜୀବନରେ ମଝିରେ କୋଉଠି ନା କୋଉଠି ଟିକେ କଣ୍ଟା ଥିବା ଦରକାର କାରଣ ମଲା ବେଳେ ତମେ ତମ ନାତି ବା ନାତୁଣୀଙ୍କୁ ଶୁଣେଇ ପାରିବ କି କଣ ଷ୍ଟ୍ରଗଲ କରିଆସୁଛ ତେବେ ଏଇ ଘିଅ ଭଳିଆ ଜୀବନରେ ଯୋଉ କଣ୍ଟା ମାନଙ୍କୁ ଆମେ ଅନ୍ୟ ନାଁରେ ସାଙ୍ଗ ମଧ୍ୟ କହିପାରିବା କଣ୍ଟା କିଳା ଆପଣ ଯାହା ଚାହିଁବେ ଏମାନଙ୍କୁ କନସିଡର କରିପାରିବେ ତେବେ ଆଜିର ଏପିସୋଡ୍ଟି ଆମେ ଉତ୍ସର୍ଗ କରୁଛୁ ଏଭଳି ସାଙ୍ଗମାନଙ୍କ ପାଇଁ ହାପି ଫ୍ରେଣ୍ଡସିପ୍ ଡେ ଅନ୍ ବିହାଫ୍ ଅଫ୍ ମାଇ ଭୁବନେଶ୍ୱର ଆଣ୍ଡ ସ୍ୱିଟ୍ ରାଇଟ୍ ଆଜ୍ଞା ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଆପଣଙ୍କ ଜୀବନରେ କିମ୍ବା ଆମ ଜୀବନରେ ଯେତେ ପ୍ରକାର କଣ୍ଟା ଓ ସରି ଯେତେ ପ୍ରକାର ସାଙ୍ଗ ଥାନ୍ତି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଡହରା ପ୍ରକୃତିର ସାଙ୍ଗ ଆଜ୍ଞା ଏଭଳି ସାଙ୍ଗମାନଙ୍କ କଥା ଉପରେ ଗ୍ରାଭିଟେସନାଲ ଫୋର୍ସ ଆକ୍ଟ କରେନି ଆମ କଥା ଗୁଡା ବାହାରିକି ତଳକୁ ଯାଏ ତାଙ୍କର ସିଧା ଆକାଶରେ ଉଡୁଥାଏ ଦେଶର ସବୁ ଟାଇପ୍ର ପ୍ରଶାସନିକ ସେବାରେ ତାଙ୍କର କିଏ ନା କିଏ ରିଲେଟିଭ୍ ଥିବେ ମାଉସୀ ମଉସା ଭାଇ ଭଉଣୀ ଜେଜେବାପା ଜେଜେମାରୁ ଆରମ୍ଭ କରିକି ଦେଢ଼ଶୁର ଦେଢ଼ଶାଶୁ ମଳାଶୁର ଯାଏଁ ସମସ୍ତେ ତାଙ୍କର ଚିହ୍ନା ଥାନ୍ତି କିନ୍ତୁ ଆଜି ଯାଏଁ କେବେ ପ୍ରୁଫ୍ ହେଇପାରିଲାନି କି ସତରେ ଅଛନ୍ତି ନା ଏଗୁଡ଼ା କେବଳ ଡହରାମି ତେବେ ଆଜ୍ଞା ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଯଦି ଆପଣଙ୍କର ଏମିତି କିଏ ସାଙ୍ଗ ଅଛି ତେବେ ତା ମୁହଁରେ ତୁ ଡହରା ସିଧା ତା ଗାଲରେ ଆପଣ ଚୈତନ୍ୟଟିଏ ବସେଇ ପାରନ୍ତି ₹80 ଅଡିବା ସାର୍ଟ ପିନ୍ଧିକି ଏମିତି ଆଟିଟ୍ୟୁଡ୍ ଆଣିବା ଯେମିତି ସତେକି ଇଏ ଅଡିଦାସର ମାଲିକ ଏଇଟା ଅଡିବାସର ନୁହଁ ହଁ ଏଇଟା ଫାଟ୍ରାକ୍ ଚକୁଳିଆ ପଣ୍ଡା ସାଙ୍ଗ ଆଜ୍ଞା ଏମାନଙ୍କର ନା ନିଜର କିଛି ନଥାଏ କିନ୍ତୁ ଏମାନଙ୍କୁ ସବୁ ଦରକାର ତମଠୁ ସବୁ ମାଗିକି ନେଇଯିବେ ଜୀବନ ବି ଯଦି ଦରକାର ପଡ଼ିବ ତମଠୁ ମାଗିକି ନେଇଯିବେ ନାଇଁ ଆଙ୍କୁ ତମ ବାଇକ୍ ଦରକାର ଆଙ୍କୁ ତମ ୱାଲେଟ୍ ଦରକାର ଫୋନ୍ ଦରକାର ଟି ସାର୍ଟ ଦରକାର ସବୁ ତ ଆଉ ମାନେ ମଥୁରେ ମୋ ସାଙ୍ଗ କହୁଛି ଭାଇ ତୋ ବାଇକ୍ଟା ଟିକେ ଦରକାର ଆଉ ମାଣ୍ଡକୁ ନେଇକି ବୁଲେଇବି ଆରେ ମୁଁ ଯାଇକି ଦେଖିଲା ବେଳକୁ ମୋ ମାଣ୍ଡକୁ ନେଇକି ବୁଲଉଛି ମାନେ ୟାଙ୍କ ଜୀବନର ରୁଲ୍ ହିଁ ଏଇଆ ଯାହା ତମର ସବୁ ମୋର କିନ୍ତୁ ଯୋଉଗୁଡ଼ା ମୋର ସେଗୁଡ଼ା ନୁହଁ କାହା ଛିପି ଶୁଙ୍ଗିକି ରୁଲ୍ କରିବା ସାଙ୍ଗ ଆଜ୍ଞା ଏମାନଙ୍କର ଜୀବନରେ ଗୋଟିଏ ଜିନିଷ ହିଁ ଦରକାର ଆସ୍କାପଟି 30 ml ପ୍ୟାକ୍ରୁ 3 MLAଙ୍କ ଜୀବନରେ ବାସିବ ବି ନାହିଁ ରୋଲ୍ ଆରମ୍ଭ ତୁ ମୋ ଭାଇ ଆଉ ତୁ ଶଳା ମୋ ଭଉଣୀ ମାନେ ୟାଙ୍କ ଜୀବନରେ କ'ଣ ଆଇଡିଓଲୋଜି ଥାଏ ମୁଁ ଜାଣିନି ସବୁ ପ୍ରୋବ୍ଲେମ୍ର ୟାଙ୍କର ଗୋଟିଏ ହିଁ ସଲ୍ୟୁସନ୍ ଟେକିଦେ ଭାଇ ମୁଁ ମାଣ୍ଡ ମୋତେ ଛାଡ଼ିକି ପଳେଇଲା ଟେକିଦେ ଭାଇ ମୁଁ ଫେଲ୍ ହେଇଗଲି ଟେକିଦେ ଭାଇ ମୁଁ କିଡ଼ନୀ ଗୋଟେ ପଟ ଫେଲ୍ ହେଇଗଲା ଟେକିଦେ ଆମେ ଟେକିଲି ବୋଲି ତ ଗୋଟେ ପଟ କିଡ଼ନୀ ଫେଲ୍ ହେଲା ଏବେ ଆର ପଟେ ବି ଫେଲ୍ କରେ କ'ଣ ଲିଭର୍ରେ ମୋର ୟୁରିନ୍ ପ୍ୟୁରିଫିକେସନ୍ ହେବ ନା କ'ଣ ଆଉ ଏମାନେ ଏଇଭଳିଆ ସାଙ୍ଗମାନେ ତମେ ଦେଖିପାରିବ ମାନେ ଏସ୍ପେସିଆଲି ବାହାଘର ମାନଙ୍କରେ ମାନେ ମୁଁ ଜଣକୁ ଫୋନ୍ କରିବି ଭାଇ ବାହାଘରଟେ ଅଛି ଆସିବୁ ମଦ ଅଛି ନା ନାହିଁ ଆମେ ବର ବି ଆଗେ ପଚାରେ ନା ମଦଟା ଇମ୍ପୋର୍ଟାଣ୍ଟ ମାନେ ତମେ ନୋଟିସ୍ କରିଥିବ 2-3 ଜଣ ଟୋକା ଥାଆନ୍ତି ଡିଜେ ଗାଡ଼ିଟାକୁ ଏମିତି କରିକି ପଛଆଡ଼େ ଧରନ୍ତି ମାନେ ଏମାନଙ୍କୁ ଲାଗେ ଡିଜେ ଗାଡ଼ିର ମୋମେଣ୍ଟମ୍କୁ ଏମାନଙ୍କର ମାନେ ବଡ଼ିର ମୋମେଣ୍ଟମ୍ ଅଧିକ ଏମାନେ ଏମିତି ଟାଙ୍କି ଅଟକେଇ ଦେବେ ଆଉ ଯେମିତି ଝିଅ ଘର ପାଖ ଆସିବ ମାନେ ବାଜିଥିବ ଛାତ ଉପରେ କିଏ ଲୋ ଓହୋ ସରିଗଲା ଟୋଟାଲ ଭୂଇଁରେ ଗଡ଼ିବ ତାପରେ ଉଠିବେ ତମେ ଡିଫରେନ୍ସିଏଟ୍ କରିପାରିବନି କି ଆଙ୍କ ଦେହରେ ଧୂଳି ଲାଗିଛି ନା ଧୂଳିରେ ଦେହ ଲାଗିଛି ନାଳୁଆ ସାଙ୍ଗ ଆଜ୍ଞା ଆପଣମାନେ ଜାଣିଥିବେ କି ଜେନେରାଲି ଆମର ପାଟିରୁ ଲାଳ ଗଡ଼େ କିନ୍ତୁ ଏମାନଙ୍କର ଚରିତ୍ରରୁ ମଧ୍ୟ ଲାଳ ଗଡ଼େ ଗୋଟେ ଝିଅରେ ଆଜି ଯାଏଁ ଏମାନେ କେବେ ସନ୍ତୁଷ୍ଟ ହେଇ ହିଁ ନାହାନ୍ତି ଆପଣ ସେ ଗୀତଟା ଶୁଣିଥିବେ ମୁଁ ଯେ ଏକ ପାଗଳ ଭଅଁର ପରିଚୟ ମୋତେ ମାଗନା ଏଇଟା ଏମାନଙ୍କ ପାଇଁ ହିଁ ଲେଖା ହେଇଛି ତାଙ୍କର ଦିନଚର୍ଯ୍ୟା ହେଲା ଏମାନେ ସକାଳେ ଉଠିବେ 3 ଜଣ ବାଇକ୍ରେ ବସିବେ ଦେଖି ରଙ୍ଗ ୱେରେ ବୁଲିବେ ନା ଏଙ୍କ ପାଖରେ ହେଲମେଟ୍ ଥିବ ନା ଲାଇସେନ୍ସ ଥିବ ଦେଖି ବସିକି ଟୋକି ତାଡ଼ିବେ କିନ୍ତୁ ଗୋଟେ ଦିନକୁ ଛାଡ଼ିଦେଲେ ସେଇଟା ହେଲା ରାକ୍ଷୀ ଆଜ୍ଞା ରାକ୍ଷୀରେ ଏମାନେ ବାହାରକୁ ବାହାରିବେନି କାଳେ କେଉଁ ଝିଅ ରାକ୍ଷୀ ବାନ୍ଧିକି ଏମାନଙ୍କୁ ଭାଇ କରିଦେବ ଆଉ ଖେଳ ଲାଗିଛି ଆଉ ଭାଇ କେମିତି ହେଇଛି ଆମ ନିଜ ମା ପେଟ ଭଉଣୀକୁ ଛାଡ଼ିଦେଲେ ଯଦି କେଉଁ ଗୋଟେ ଝିଅଠୁ ଏମାନେ ରାକ୍ଷୀ ବନ୍ଧେଇଦେଲେ ଆପଣ ମୋ ନାଁ ଚେଞ୍ଜ କରିଦେବେ ୟାଙ୍କ ପ୍ଲେସମେଣ୍ଟଟା ଆଇଜି ପାର୍କରେ ହେବା କଥା କାହିଁକି ବୁଝୁଛନ୍ତି କାରଣ ଇନ୍ଦ୍ର ନିଜେ ଆଉ କିଏ ନୁହଁ ତାଙ୍କ ଆଖିରେ ଗୋଟେ କ୍ୟାମେରା ଫିଟ୍ କରିକି ଦେଇଛନ୍ତି ଆମର 5ଟା ଇନ୍ଦ୍ରିୟ କିନ୍ତୁ ୟାଙ୍କର 6ଟା ମାନେ ଟୋକି ଦେଖିଲା ମାନେ ସାଙ୍ଗେ ସାଙ୍ଗେ ସ୍କାନ୍ କରିଦେବେ ଆଉ ଆଟିଟ୍ୟୁଡ୍ ଡିଫରେନ୍ସ ଦେଖିବେ ଏମାନଙ୍କର ଯେବେ ଟୋକା ଆଉ ଟୋକିଙ୍କ ସହିତ କଥା ହେଉଥିବେ ମାନେ ଟୋକାଙ୍କ ସହିତ କଥା ହେଉଛନ୍ତି ସତେକି ଏମାନେ ରାଇମୋହନ ପରିଡ଼ା ଆଉ ଯେମିତି ଟୋକିସଙ୍କ ସହିତ କଥା ହେବ ଆରମ୍ଭ ହେବ ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ଚେଞ୍ଜ ଟୁ ଦେବୁ ବୋସ୍ ଓଭର ଏକ୍ସାଇଟେଡ୍ ସାଙ୍ଗ ଆଜ୍ଞା ଏମାନଙ୍କ ଦେହରେ ସବୁବେଳେ ଏକ୍ସୋଥର୍ମିକ୍ ରିଆକ୍ସନ୍ ଚାଲିଥାଏ ରକ୍ତ ପୁରା ଟୁପ୍ଟୁପ୍ ହୋଇକି ଫୁଟୁଥାଏ ମାନେ ବୁଝିପାରୁଛନ୍ତି ଥର୍ମୋମିଟର ଦେବେ ଥର୍ମୋମିଟର ଫାଟିଯିବ ନର୍ମାଲ ଥର୍ମୋମିଟର ୟାଙ୍କ ଟେମ୍ପରେଚର ଆପଣ ମେଜର କରିପାରିବେ ହିଁ ନାହିଁ କାଢ଼ିଦେବି ହାଣିଦେବି ଫୋପାଡ଼ିଦେବି ଛେଚିଦେବି ସବୁବେଳେ ଏଇ ୱାର୍ଡ଼ ଗୁଡ଼ା ୟାଙ୍କ ପାଟିରୁ ବାହାରୁଥିବ ପେସେନ୍ସ ନାମକ ଜିନିଷଟା ତାଙ୍କ ଦେହରେ ନାହିଁ ଜନ୍ମରୁ ଆଉ ୟାଙ୍କ ସହିତ କିଛି ପ୍ଲାନ୍ ବନେଇବା କଥା ନୁହଁ କାରଣ ତମେ ତାଙ୍କୁ କିଛି ଗୋଟେ ପଚାରିବ ଭାଇ ବୁଲିବାକୁ ଯିବା ଏବେ ଚାଲୁନୁ ଏବେ ଚାଲେ ଆମେ ଚଢ଼ିଗଞ୍ଜିରେ ଅଛି ମୁଁ ଏବେ କୁଆଡ଼େ ବାହାରିକି ପଳେଇବି ମାନେ ମୁଁ ଥରେ ଟ୍ରାଫିକ୍ରେ ଅଛି ମୋ ପଛରେ ଜଣେ ବସିଛି ମୋ ଆଗରେ 6ଟା ଗାଡ଼ି ଟ୍ରାଫିକ୍ ଆମକୁ ଅଟକିଛି ଭାଇ ଚଢ଼େଇକି ପଳଉନୁ 70,000 ଟଙ୍କାର ଗ୍ଲାମର ଗୋଟେ ବାପା ଦେଇଛି ମୋର ବୁଲ୍ଡୋଜର ନୁହଁ ଏଇଟା କି ମୁଁ ଚଢ଼େଇକି କୁଆଡ଼େ ପଳେଇବି ମାନେ ୟାଙ୍କର ପୁରା ରୁଲ୍ ଏଇଆ ମାନେ ସମସ୍ତେ କ'ଣ କରନ୍ତି ଭାବିକି କୁହନ୍ତି ଏମାନେ କହିସାରିଲା ପରେ ବି ଭାବନ୍ତି ଡିପ୍ରେସନ୍ରେ ଥିବା ସାଙ୍ଗ
ଆଜ୍ଞା ଏମାନଙ୍କର କେବଳ ଦୁଃଖ ହିଁ ଦୁଃଖ ଜୀବନ ସାରା, ଦୁଃଖର ସାଗରର ଏଙ୍କର ଅନ୍ତ ନାହିଁ, ଆଉ ଦୁଃଖର ଗୋଟିଏ ହିଁ କାରଣ ପ୍ରେମରେ ପ୍ରତାରଣା। ଏହାକୁ କଲ୍ କର, ଏକ କଲର୍ ଟ୍ୟୁନ୍ ବି ସେଇଆ, ପ୍ରତାରଣା କିଏ କାହାକୁ ଦେଇଛି ନା ପ୍ରତିଧ୍ୱନି କରି। ଏମାନଙ୍କୁ ଆଜ୍ଞା ମାନେ ଶୋଷ ହେଲେ ଏମାନେ ପାଣି ପିଉନାହାନ୍ତି, ଏମାନେ ନିଜ ଲୁହ ହିଁ ପିଇ ଯାଉଛନ୍ତି। ତେବେ ଆପଣ ଯଦି ଜାଣିବାକୁ ଚାହିଁବେ ଏହାଙ୍କ ଫେଭରେଟ୍ ସିଙ୍ଗର କିଏ ମୋତେ ମୋତେ କହିବାକୁ ପଡ଼ିବନି, ଅରିଜିତ ସିଂ। ଏହାଙ୍କୁ କିଛି ଭଲ ଖବର ଶୁଣାଅ, ତମକୁ ଏମିତି ରିପ୍ଲାଏ ଦେବେ କି ତମେ ନିଜେ ଦୁଇ ଦିନ ଡିପ୍ରେସନକୁ ପଳେଇବ। ମୁଁ ତାଙ୍କୁ କହିଲି ଭାଇ ଏଥର ୱାର୍ଲଡ କପ୍ଟା ଇଣ୍ଡିଆରେ ହେଇଗଲା, ସେଥିରୁ କ'ଣ ହେଲା, ସିଏ ତମର ହେଇପାରିଲାନି ନା। ଟ୍ରିପ୍ ଦେ ବାଲା ସାଙ୍ଗ। ତେବେ ଏଭଳି ସାଙ୍ଗମାନଙ୍କ ଶବ୍ଦକୋଷରେ ଆତ୍ମସମ୍ମାନ ବୋଲି ଯେଉଁ ଶବ୍ଦଟି ଥାଏ ସେଇଟା ନାହିଁ ଆଜ୍ଞା, ଟୋଟାଲ ତାକୁ ପୋଡ଼ି ଯାଇକି ମଦ ସହିତ ମିଶେଇକି ଏମାନେ ପିଇ ଯାଇଛନ୍ତି। ତେବେ ଏଭଳି ସାଙ୍ଗମାନଙ୍କୁ ଅନ୍ୟ ଭାଷାରେ ଆପଣ ସର୍ବବେଳେ ଷଣ୍ଢ ମଧ୍ୟ କହିପାରିବେ। ତେବେ ଏମାନଙ୍କର କିଛି ବି ହେଇଯାଉ, ଏହାଙ୍କୁ ଟ୍ରିଟ୍ ଦରକାର। ଟୋକି ହଁ କହିଦେଲା, ଟ୍ରିଟ୍ ଦରକାର। ବ୍ରେକ୍ଅପ୍ ହେଇଗଲା, ଟ୍ରିଟ୍ ଦରକାର। ଭାଇ ପାସ୍ ହେଇଗଲୁ, ଖୁସିରେ ଟ୍ରିଟ୍ ଦେଇଦେ, ଫେଲ୍ ହେଇଗଲୁ, ଦୁଃଖରେ ଟ୍ରିଟ୍ ଦେଇଦେ। ମୋ ଅଜା ମରିଗଲା, ମୋତେ କହିଲା ତୁମକୁ ଟ୍ରିଟ୍ ଦରକାର। ମୋ ଅଜାର ଦଶରେ ଆସି କହୁଛି ଭାଇ ବଡ଼ ମଟନ୍ ହେଇନି। ମୁଁ କହିଲି ମଟନ୍ ଦେବି, ତତେ ଚିଙ୍ଗୁଡ଼ି ଦେବି, ତତେ ଚିକେନ୍ ବି ଦେବି, ତୁ ତ ଜୀବନରେ ଥରେ ବେଶୀ ନାହିଁ ଥରେ ମୋତେ ଥରେ ଟ୍ରିଟ୍ ଦେଇଦେଲୁ। ଉଭାନ ଏମିତି ଲୋକ ସେଠି ଦୌଡ଼ିଗଲା, ମୁଭିରେ ଦେଖିଲା ଏମିତି ଯେଉଁ ଉଭାନ ହୁଅନ୍ତି, ଟୋଟାଲ ଉଭାନ ହେଇଗଲା। ଆଜ୍ଞା ଆମ ସାଙ୍ଗ ନାଳୁଆ ହେଇପାରେ, ଡହରା ହେଇପାରେ, ମଦୁଆ ହେଇପାରେ, ଗଞ୍ଜୋଡ଼ା ହେଇପାରେ, କିନ୍ତୁ ଆମ ସାଙ୍ଗ ଆମ ସାଙ୍ଗ। ହାଭ୍ ୟୁ ଏଭର୍ ଥଟ୍ ଅଫ୍ ଏ ଲାଇଫ୍ ୱିଦାଉଟ୍ ଫ୍ରେଣ୍ଡସ୍? ଇଟ୍ସ ଲାଇକ୍ ବ୍ଲାକ୍ ଆଣ୍ଡ ବ୍ଲାକ୍, ନଟ୍ ଇଭେନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ମାନେ କେମିତି ଫିଲ୍ ହୁଏ କି ୟୁ କଲ୍ ଏ ଫ୍ରେଣ୍ଡ ଆଣ୍ଡ ୟୁ ସେୟାର୍ ଏ ଗୁଡ୍ ନ୍ୟୁଜ୍ ଆଣ୍ଡ ହି ଅର୍ ସି ଇଜ୍ ମୋର୍ ହ୍ୟାପି ଫର୍ ୟୁ। କିଛି ଅସୁବିଧା ହେଇଗଲା, ଭାଇ ମରେଇଗଲି, ଆରେ କିଛି ଅସୁବିଧା ନାହିଁ, ମିଶିକି ଅଛୁ ନା, ପାରି ହେଇଯିବା, ଆଜି ଖାଇବାକୁ ପଇସା ନାହିଁରେ, କିଛି ନାହିଁ, ଆଜି ଟ୍ରିଟ୍ ମୋ ତରଫରୁ। ମାନେ ଖାଲି କହିବାର ଏତିକି ଅଛି କି ୱେନ୍ ୟୁ ହ୍ୟାଭ୍ ଫ୍ରେଣ୍ଡସ୍ ୟୁ ହ୍ୟାଭ୍ ଏ ସୋଲ୍ଡର୍ ଟୁ ଅଲୱେଜ୍ ଲିନ୍ ଅନ୍, ନୋ ମ୍ୟାଟର୍ ହ୍ୱାଟ୍। ସୋ ୱିଥ୍ ଦିସ୍ ୱି ୱିଶ୍ ୟୁ ଏଗେନ୍ ହାପି ଫ୍ରେଣ୍ଡସିପ୍ ଡେ।